ଝାରସୁଗୁଡ଼ା ଯିବା ପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକ ଷ୍ଟେସନରେ, ସେ ବି ପୁଣି ସକାଳ 6ଟାରେ। ଟ୍ରେନ୍ ଲେଟ୍ ଥିଲା, ସୋ ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ ଅପେକ୍ଷାର ଅନ୍ତ ଘଟିଲା ଆଉ ଏବେ ଆମର ଟ୍ରେନ୍ ଆସିଗଲା। ତ ଆମେ ଡେରି ନ କରି ମମି ଆଉ ମୁଁ ଟ୍ରେନରେ ବସିଗଲୁ। ଆମେ ଝାରସୁଗୁଡ଼ା କ'ଣ ପାଇଁ ଯାଉଛୁ, ଜାଣିବା ପାଇଁ ଭିଡ଼ିଓଟିକୁ ମୋର ପୁରା ଦେଖନ୍ତୁ। ଦୀର୍ଘ 5.5 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଝାରସୁଗୁଡ଼ାରେ। ଆରେ ଆରେ, ମତେ welcome କରିବାକୁ କ'ଣ ବାଜା ବାଜିଲାଣି? ଆରେ ନାଇଁ ନାଇଁ, ମୋ ସାଙ୍ଗ ଭଉଣୀର ବାହାଘର ତ ରିଚୁଆଲ ଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ ବାଜା ବାଜୁଛି। ତ ଏବେ ତ ଆପଣ ଆନ୍ସର ପାଇଯାଇଥିବେ ଆମେ ଝାରସୁଗୁଡ଼ା କାହିଁକି ଆସିଛୁ। ଆଉ ହଁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲି ଯାଉଛନ୍ତି, ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ବ୍ରେକଫାଷ୍ଟ କରିକି ପରେ ହୋଟେଲ ଆସିଗଲୁ। ରିଚୁଆଲ ସବୁ ସାରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ଆମେ ଡେରି ନ କରି ପ୍ରଥମେ ଆମେ ଲଞ୍ଚ କରିଦେଲୁ। ଏପଟେ ବ୍ରାଇଡାଲ ମେହେନ୍ଦି ଷ୍ଟାର୍ଟ ହେଇଗଲା ଆଉ ମେହେନ୍ଦି ଆର୍ଟିଷ୍ଟ ବହୁତ ସୁନ୍ଦର ଭାବେ ତାଙ୍କର ମେହେନ୍ଦି ଲଗାଉଥିଲେ। ବ୍ରାଇଡାଲ ମେହେନ୍ଦି ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତାପରେ ବ୍ରାଇଡ ହବାକୁ ଯାଉଥିବା ବ୍ରାଇଡର ଫଟୋସୁଟ୍ ହେଲା। ମେହେନ୍ଦି ଫଙ୍କସନ ଷ୍ଟାର୍ଟ ହେଇଯାଇଥିଲା, ତ ସମସ୍ତେ ଆମେ ଏବେ ଯାଇକି ହଲରେ ପହଞ୍ଚିଗଲୁ। ସମସ୍ତେ ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଦେଇଥିଲେ, ତ ଶୁଭ କାମରେ ଡେରି ନ କରି ମୁଁ ବି ମେହେନ୍ଦି ଲଗେଇଦେଲି। ଆଉ ହଁ, ଏଇଟା ହଉଛି ଆଜିର ମୋର ମେହେନ୍ଦି ଲୁକ୍ସ। କେମିତି ଲାଗୁଛି, ଆପଣ ନିହାତି ଜଣେଇବେ। ମେହେନ୍ଦି ଲଗେଇ ସାରିଲା ପରେ ମୁଁ ଟିକେ ବ୍ରାଇଡ୍ ସହ ଫଟୋ ସୁଟ୍ କରିଦେଲି, କାହିଁକି ନା ସେଇଟା ତ ଜରୁରୀ ନା। ସବୁ ଝିଅମାନେ ମୋ କଥାକୁ ରିଲେଟ୍ କରିପାରୁଥିବେ, ମୁଁ ଠିକ କହୁଛି ନା? ତାପରେ ଏବେ କପଲ ଫଟୋ ସୁଟ୍ ଆଉ ଫ୍ୟାମିଲି ଫଟୋ ସୁଟ୍ ଚାଲିଲା, ତ ମୁଁ ଟିକେ ଦେଖି ଦେଖି ପଳେଇ ଆସିଲି ଡିନର କରିବାକୁ। ଡିନର ସରିଲା ପରେ ମମି ଆଉ ମୁଁ ପଳେଇ ଆସିଲୁ ଏବେ ରୁମ୍କୁ। ତ ମେହେନ୍ଦି ପ୍ରୋଗ୍ରାମ ଏଇଠି ସରିଯାଇଛି। ହଳଦୀ ପ୍ରୋଗ୍ରାମର ମଜାମସ୍ତି ଦେଖିବା ପାଇଁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।